ଯଦି ସେ ପଇସା ନେଇକି ଫେରିବାକୁ ଗଲା ତାକୁ ବ୍ୟାନ୍ କରିଦିଆଗଲା, ମାଡ଼ ଦିଆଗଲା, ତାହେଲେ ଯାତ୍ରାପାର୍ଟି ମାଲିକ ଯଦି ଏଭଳିଆ କରିଛନ୍ତି ତାହେଲେ ସେ ଯାତ୍ରାପାର୍ଟି ବ୍ୟାନ୍ କାହିଁ କଣ କରାହବ? ବେଶୀ ସୁବିଧା ଏଇଥିପାଇଁ କି ଜଣେ କଳାକାର ଭାଇ ମାଡ଼ ଖାଇକି ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ସୁଦ୍ଧା କିଛି କଳାକାର ଭାଇ ଓ ଭଉଣୀ ମାନେ ମୁହଁ ଖୋଲିଛନ୍ତି, ଆଉ ଅନ୍ୟ କଳାକାର ଭାଇ ମାନେ ଯୋଉମାନେ ଅଛନ୍ତି ସେମାନେ ଚୁପଚାପ ଶୋଇଯାଇଛନ୍ତି। ସମସ୍ୟା ହେଇଛି, ବିବାଦ ହେଇଛି, ତାକୁ ସମାଧାନ କରିବା ଆପଣମାନଙ୍କର କର୍ତ୍ତବ୍ୟ। ବେଶୀଟାରୁ ଦୁଃଖ ଲାଗୁଛି ଦର୍ଶକ ମାନଙ୍କୁ, ଯାତ୍ରା କମିଟିର ଭାଇ ମାନଙ୍କୁ। ଏସବୁ ଯାତ୍ରା ଭିତରେ ଗୋଟେ ନାଟକ ଚାଲିଲାଣି, ମାଲିକ ଆଉ କଳାକାର ମାନଙ୍କର ବିବାଦ କାହିଁକି ହେଲା, ସମସ୍ୟା କାହିଁକି ହେଲା? ସମସ୍ୟାର ସମାଧାନକୁ ବାଟକୁ ନବା ପରିବର୍ତ୍ତେ ଏମାନେ କଳାକାରଙ୍କୁ ବ୍ୟାନ୍ କରିସାରିଲେଣି। କାହିଁ ଯେତେବେଳେ ଆପଣମାନେ ବସିଲେ ସେତେବେଳେ ସମସ୍ୟା ଟିକେ ସମାଧାନ କଲେନି? ମୁଁ ତ ଆପଣମାନଙ୍କୁ ଉପଦେଶ ଦେଇପାରିବି ନାହିଁ, ତଥାପି ମୋ ତରଫରୁ ଅନୁରୋଧ, ଆପଣମାନେ ଯେତେବେଳେ ସଂଘ କରିକି ବସିଲେ ଯୋଉ ଯାତ୍ରା ପ୍ରଯୋଜକ ଭାଇମାନେ, ସେତେବେଳେ ନରୀ ଭାଇଙ୍କୁ ଡକା ହେଇପାରିଥାନ୍ତା। ସେଠି ବି ନାଣ୍ଡୁବାବୁ ଥିଲେ। ଦି ଜଣଙ୍କ ଭିତରେ କଣ ସମସ୍ୟା ହେଇଛି ଆରାମରେ ସମାଧାନ ହେଇପାରିଥାନ୍ତା, ସମସ୍ୟାର ସମାଧାନର ବାଟ ବାହାରି ପାରିଥାନ୍ତା। ଯଦି ଆପଣଙ୍କୁ କିଏ ଅପମାନିତ କରେ କି ମାଡ଼ ମାରେ, ଆପଣମାନେ କଣ ସହିପାରିବେ? ବର୍ତ୍ତମାନ ସୁଦ୍ଧା ନରୀ ଭାଇ ଯାଇକି ଥାନାରେ ପହଞ୍ଚିଲେଣି, ଆଇନ ବାଟରେ ଚାଲିଗଲା। ଏଇ ଯୋଉ ବିବାଦ ଆଇନ ବାଟରେ ଚାଲିଗଲା, ଆଇନ ସମସ୍ୟାର ସମାଧାନ କରିବ, ଯାହା ବହୁତ ଖୁସି ଲାଗୁଛି। ଆପଣମାନେ ତ ଗୋଟେ ସଂଘ କରିଛନ୍ତି, ସମସ୍ତ ପ୍ରଯୋଜକ ଭାଇମାନେ ଓଡ଼ିଶାରେ ଅଛନ୍ତି, ଯାତ୍ରା ତିଆରି କରିଛନ୍ତି। କାହା ପାଇଁ? ଦର୍ଶକ ମାନଙ୍କ ପାଇଁ, କମିଟି ଭାଇମାନଙ୍କ ପାଇଁ। ଆଜି ଯଦି କମିଟି ଭାଇମାନେ ଯାତ୍ରା ନ ଆଣିବେ, ଯାତ୍ରା କେମିତି ହବ? କଳାକାରଟି ମାଡ଼ ଖାଇଛି, ତା ଅନ୍ତରର କଥା କହୁଛି। ଆପଣମାନେ କେବେ ତାର କଣ ହୃଦୟ କଥା କଣ ହେଇଛି ବୋଲି ଆପଣମାନେ ଚିନ୍ତା କଲେଣି? ଚିନ୍ତା କରିନାହାନ୍ତି। ସମୟ ଆସିବ ଚିନ୍ତା କରିବେ। ଏ ଜୀବନ ଜୀବିକାର କଥା, ଇଏ ନାଣ୍ଡୁବାବୁ ଆଉ ନରୀ ଭାଇଙ୍କର କଥା। ଆଜି ଯଦି ସମସ୍ତେ ପ୍ରଯୋଜକ ମାନେ ବସିକି ସଂଘ କରିକି ନରୀ ଭାଇଙ୍କୁ ବ୍ୟାନ୍ କରି ପକେଇଲେ, ତାହେଲେ ପିୟୁଷ ଭାଇ କାହିଁ କଲେନି ବ୍ୟାନ୍? ନା, କରିପାରିବେନି। ଥରେ ଚିନ୍ତା କରନ୍ତୁ, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ କଳାକାର ଭାଇମାନେ, ଭଉଣୀମାନେ, ଆପଣଙ୍କ ପରି ଛୋଟ କଳାକାରଟିଏ ସିଏ ବୋଧେ। ଆମ କହିବାର ଉଦ୍ଦେଶ୍ୟ, ଆମ ଯୋଉ କମିଟି ଭାଇମାନେ ଏବଂ ଯୋଉ ଦର୍ଶକ ମାନଙ୍କୁ ଆମକୁ ଖରାପ ଲାଗିଲାଣି, ସବୁ ଯୋଉ ଯାତ୍ରା ଚାଲିଛି ଆମକୁ ଖରାପ ଲାଗିଲାଣି। ମାଡ଼ ମାରିବାକୁ ଅଧିକାର ଦେଲା କିଏ? ତ ମାନବିକ ଅଧିକାର ଉଲ୍ଲଂଘନ ପ୍ରମାଣ କରିଛନ୍ତି। ନାଣ୍ଡୁବାବୁ ମାନବିକ ଅଧିକାର ଉଲ୍ଲଂଘନ କରିଛନ୍ତି। ଆପଣଙ୍କର ଚୁକ୍ତି ହେଇଛି, ଏଗ୍ରିମେଣ୍ଟ ହେଇଛି, ଆପଣ ମାଡ଼ ମାରିନାହାନ୍ତି ବୋଲି ପୁରା ଦୃଢ଼ତାର ସହିତ କହୁଛନ୍ତି। 36ଟା ସିସିଟିଭି ଲଗେଇଛନ୍ତି, ତାକୁ ଉନ୍ମୋଚନ କାହିଁ କଲେ? ଫୋନ କରିପାରିଲେ ନାହିଁ। ଯେତେବେଳେ ପ୍ରଯୋଜକ ଭାଇମାନେ ସଂଘ କରିକି ବସିଲେ, ସେତେବେଳେ ନରୀ ପଣ୍ଡାକୁ ଡାକିଲେନି? ସେଇଠି ବସିକି ତା ସମସ୍ୟାର ସମାଧାନ ହେଇପାରିଥାନ୍ତା ନା? ବ୍ୟାନ୍ କରି ପକାଉଛନ୍ତି। ଆଉ ସବୁଠାରୁ ବେଶୀ ଦୁଃଖଦ କଥା କଳାକାର ଭାଇ ମାନଙ୍କ ପାଇଁ। ଜଣେ କଳାକାର ମାଡ଼ ଖାଇଛନ୍ତି, ଆଜି ଯଦି ଆପଣମାନଙ୍କ ଉପରେ ସେ ମାଡ଼ଟା ହେଇଥାନ୍ତା? ଗୋଟେ ଛୋଟ ଉଦାହରଣ, ଗୋଟିଏ ଗାଁର ଲୋକ ଯଦି ଖରାପ ଥିବ, ସେ ଗାଁର ନାଁ ବଦନାମ ହୁଏ। ଯଦି ଗୋଟିଏ କଳାକାରକୁ ମାଡ଼ ହେଲା, ତାହେଲେ ସବୁ କଳାକାରଙ୍କୁ ମାଡ଼ ହେଲେ ନା? ଖରାପ ଲାଗୁନି ଆପଣମାନଙ୍କୁ? ସେଇଟା ମାନବିକତାର କଥା। ଏ ଯାତ୍ରା ଗୋଟେ ଛୋଟ କଥା ନୁହେଁ, ଇଏ ହଉଛି ଗୋଟେ ଓଡ଼ିଶାର ସଭ୍ୟତା, ସଂସ୍କୃତି, ସଂସ୍କାର, ଗୋଟେ ପରମ୍ପରା। ଯାତ୍ରାକୁ ନେଇକି ଆପଣମାନେ କୋଉଠି ପହଞ୍ଚେଇଲେ? କଳାକାରଙ୍କୁ ମାଡ଼ ମାରିବା ଭଲ କଥା ନୁହେଁ। ମାଡ଼ ମାରିବାକୁ ଅଧିକାର ଦେଲେ, ଯଦି ଆପଣ ମାଡ଼ ମାରିନାହାନ୍ତି ତାହେଲେ ସିସିଟିଭି ଫୁଟେଜଟା ଦେଖାଉନାହାନ୍ତି। ସବୁଠାରୁ ଭଲ ଜିନିଷଟେ ସିସିଟିଭିଟା ଦେଖନ୍ତୁ, ସେ ଟାଇମର ସିସିଟିଭି ଦେଖନ୍ତୁ। ଆଉ ଗୋଟିଏ କଥା, ନରୀ ଭାଇଙ୍କର ମୋବାଇଲ କଣ ଚୋରି ହେଲାଣି ଏବେ ଆମେ ଦେଖୁଛୁ, ସେଟା କେତେ ଦୂର ସତ ମିଛ ଉପରବାଲା ବୋଲି ଆପଣମାନେ ବିଚାର କରନ୍ତୁ। ୟା ଭିତରେ ସବୁ କଣ କଣ ଚାଲିଛି? ଏ ନାଟକ ଭିତରେ ନାଟକ ପଶିଗଲାଣି। ତୁରନ୍ତ ଏ ସମସ୍ୟାର ସମାଧାନ ହେଉ। ଆଉ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ, ଗୋଟିଏ କଳାକାରକୁ ନ୍ୟାୟ ଦେବା ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଆଉ ପ୍ରଯୋଜକ ଭାଇମାନଙ୍କୁ ବି ଅନୁରୋଧ, ଆଉ ଥରେ ଚିନ୍ତା କରନ୍ତୁ, କଣ କଲେ ଏ ସମସ୍ୟାର ସମାଧାନ ହେଇପାରିବ। ନଚେତ୍ ଆସନ୍ତା ଯୋଉ ବର୍ଷ ତାଙ୍କୁ ତ ବ୍ୟାନ୍ କରିଦେଲେ, ସମ୍ରାଟ ଯାତ୍ରାକୁ ଆମେ ବୋଧେ ଏପଟେ ଏରିଆରେ ଆଉ କେହି କଲ୍ କରିବୁ ନାହିଁ।
मुझे कमिटी अच्छे समस्त डाक कौच आ कहीं कल करेंगे नांडू बाबू कौन आम भल भाव जानी आज नरी बाबू पैसा नहीं गले चुक्ति कर कौन मुझे जानी मैंने कहते मुझे देखी पैसाटा फेरेदेले बोली आज एत द्वंद्व होगा जड़े आग धाड़ी यात्रा मालिक आम आडभांस देलु 50,000 टका आडभांस दिगला रसीद भी सुधा अच्छी यात्रा 5 दिन था आमको से मना करदे एठी मु मटन न खाई आइसक्रीम माछ खाइबा जी कहीं 100 किलोमीटर ताल से यात्रा पार्टी के बयान कर न हो से गोटे जड़े मालिक लगे गोटे यात्रा कमिटी भांगी गला आज नरीपंडा पैसा नहीं फेरे देवाक आसला तार भूल हो गला बयान कर दिया गला जो यात्रा मालिक पैसा नहीं कि हमको 5 दिन थिला यात्रा मना करदेले रंगमहल जो सत्य बाबू ताल से यात्रा पार्टी के बयान न करा जो मैंने आपण मैंने आग धाड़ी बसुंच आप जन उच्च पदस्थ सम्मान व्यक्ति आपण भी बसिक आज बयान कर दे पार्टी आपण निज हृदय को थे पचार आप जदि कलाकार टे पैसा नहीं सुख दुख भल मंद मालिक को कहर अधिकार तार अच्छी किंतु माड़टा मानविक अधिकार उल्लंघन कर आईन बाटर जीव कौन कर मो कहबार कथा जदि से पैसा नहीं फेरवा गला बयान कर दिगला माड़ दिगला ताले यात्रा पार्टी मालिक जदि ये कर यात्रा पार्टी बयान कहीं कौन करा मो तरफ अनुरोध आपण मैंने चिंता करूँ आ समस्त कलाकार भाई मान भी अनुरोध ये घटना नरीपंडा नुहे ये घटना आपण मान काली सकाଳେ आपण मैंने भी बाड़िया खाइबे माड़ खाइबे से कहीं पिठे पड़े ये जो समस्या तैयारी मो कहबार उद्देश्य एवं भी समय अच्छी समस्त बसिक समस्या समाधान करूँ